ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ଚାନ୍ଦବାଲି ରାସ୍ତାର ସଂଲଗ୍ନ ସାଲେପୁର ବଜାରର ଦୃଶ୍ୟ। କଟକଠାରୁ କେନ୍ଦ୍ରାପଡ଼ା ରାସ୍ତା ଚକାଚକ ହୋଇଥିବା ବେଳେ ସାଲେପୁର ବଜାରରେ ରାସ୍ତା ସତେଜ ପରି ମରଣାଜନ୍ତା ପାଲଟିଛି। ଏହି ରାସ୍ତାକୁ ନୂତନ ଓ ବର୍ଦ୍ଧିତକରଣ ପାଇଁ ଗତ 3 ବର୍ଷ ତଳୁ ARSS କାମ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ତେବେ ଅସରାଏ ବର୍ଷାରେ ସାରା ରାସ୍ତା ପୁରା ବେହାଲ ହୋଇପଡ଼ୁଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଗାଡ଼ି ଓ ଘୋଡ଼ା ନେଇ ଯାଉଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ତୁରନ୍ତ ଏହାର ପ୍ରତିକାର ନକଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଘନଶ୍ୟାମପୁର ଗାଁର ଆଲୋକ ନାୟକଙ୍କୁ ବାହା ହୋଇଥିଲେ ଟାଙ୍ଗି ଥାନା ଗୋବିନ୍ଦପୁର ଗାଁର ସୁମିତ୍ରା ନାୟକ। ହାତ ଧରିଥିଲା 7 ଜନ୍ମକୁ, ହେଲେ ସେ କି ଜାଣିଥିଲା ନିଜ ଜନ୍ମ କଲା ବାପାକୁ ଛାଡ଼ି ବାପା ତୁଲ୍ୟ ଶ୍ୱଶୁରର ଲୋଲୁପ ଦୃଷ୍ଟି ପଡ଼ିବ ନିଜ ଉପରକୁ। ଏପଟେ ଅକଥନୀୟ ଅତ୍ୟାଚାର ଓ ଶାରୀରିକ ଅତ୍ୟାଚାର କରିଥିଲେ ଶାଶୁ ଆଉ ସ୍ୱାମୀ। ଏ ଘଟଣା ହାତ ଧରିଥିବା ସ୍ୱାମୀକୁ ଜଣାଇବାରୁ ମିଳିଥିଲା ବୋଝ ଉପରେ ଲଳିତା ପୀଡ଼ା। ଯେତେବେଳେ ସୁମିତ୍ରାର ସବୁ ସହିବାର ସୀମା ପାର ହୋଇଥିଲା, ଘରୁ ଲୁଚି ଆସି ସାଇ ସେବା ସଂଗଠନ ସମ୍ପାଦିକା ପ୍ରୀତିଲତା ମଲ୍ଲିକଙ୍କୁ ଜଣାଇବା ପରେ ତାଙ୍କ ସହଯୋଗରେ କେନ୍ଦ୍ରାପଡ଼ା ସଦର ପୋଲିସର ସହାୟତାରେ ପୀଡ଼ିତାକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଏବେ ଥାନାରେ କେସ୍ ହେବା ପରେ ପୋଲିସ ନା ସୁରକ୍ଷା ଦେଉଛି ମହିଳାଙ୍କୁ, ନା ଗିରଫ କରୁଛି ଅଭିଯୁକ୍ତଙ୍କୁ। ମୋ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମୋତେ ମାରଧର କରନ୍ତି, ଅତ୍ୟାଚାର କରନ୍ତି, ଦେଢ଼ ମାସର ଝିଅକୁ ମାରନ୍ତି, ବହୁତ ଥର ଏମିତି ହେଇଛି। ଆଉ ତା ବେଶୀ ଅଧିକ ଅତ୍ୟାଚାର କରିବାରୁ ମୋତେ ଜୀବନ ମାରଦେବା ପାଇଁ ବସିଥିଲି। ମୁଁ ସେଠି ବଞ୍ଚିକିନା ଆମ ଘର ପାଖରୁ ପଡ଼ୋଶୀ ଘରଠାରୁ ଫୋନ୍ ଆଣିକିନା ବାପାଙ୍କ ପାଖକୁ ଫୋନ୍ କରିଥିଲି। ଆଉ ବାପା ମଉସା ଆଉ ସମସ୍ତେ ବି ଆସିକି ମୋତେ ନେଇଥିଲେ ଘରକୁ ଆଣିଥିଲେ। ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର। ମୁଁ ଦେଢ଼ ମାସର ଛୁଆ ଅଛି, ଆମେ ଯେମିତି ଚଳିବୁ ଭଲରେ ଚଳିବୁ ଏହା ଚାହୁଁଛି। ସେ ଝିଅ ମୋତେ ଫୋନ୍ କଲା, କାହା ଦ୍ୱାରା ଫୋନ୍ କଲା, ଫୋନ୍ କରି କଲା, ମ୍ୟାଡ଼ାମ୍ ଆପଣ ତୁରନ୍ତ ଆସନ୍ତୁ, ମୋତେ ଏମାନେ ମାରିଦେବେ, ମୁଁ ଲୁଚିକି ଜଣଙ୍କ ଘରେ ଆସିକି ଆଶ୍ରୟ ନେଇଛି। ସେଠୁ ଆମେ ଯାଇକି ପହଞ୍ଚିଲୁ, ପହଞ୍ଚିଲୁ କେଉଁଠି ଥାନାକୁ, କେନ୍ଦ୍ରାପଡ଼ା ସଦର ଥାନାରେ ପହଞ୍ଚିଲୁ। ଆଉ ଆଇଏସି ଆସିଲେ, ଆସିଲା ପରେ ଆମେ ଥାନାରେ ଗଲୁ ସେ ଝିଅର ଶ୍ୱଶୁର ଘରକୁ, ଯାଇକି କଥାବାର୍ତ୍ତା କରିକି ସରପଞ୍ଚ ଥିଲେ, ସମସ୍ତେ ଥିଲା ଉପସ୍ଥିତିରେ, ଆମେ ଏ ଝିଅକୁ ନେଇକି ଆସିଲୁ ଥାନାକୁ। ସେ ଝିଅର ଝିଅ ଗୋଟେ ଅଛି 1.5 ବର୍ଷର, ତାକୁ ନେଇକି ଆସିଲୁ। ସେ ଥାନାରେ ଅଭିଯୋଗ କଲୁ, ଅଭିଯୋଗ କରିକି ସେ ଝିଅକୁ ଆଣିକି ଆମେ ଆସିଲୁ କେଉଁଠି ତା ଝିଅର ବାପ ଘରକୁ, ବାପ ଘରେ ଆଣିକି ପହଞ୍ଚାଇଲୁ। ରାତି 12:30 ଖଣ୍ଡେ ହେଇଯିବ, ପହଞ୍ଚିଲା ପରେ ଆଜି ଆସୁଛୁ ଆମେ ଟାଙ୍ଗି ଥାନାକୁ। ମୁଁ ଚାହୁଁଛି ଝିଅଟି ନ୍ୟାୟ ପାଉ, ଯେଉଁମାନେ ସବୁ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ସାରା ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ହୋଇ ରହିଛି। 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ପୁରୀ, କଟକ, କନ୍ଧମାଳ, ବାଲେଶ୍ୱର, ଖୋର୍ଦ୍ଧା, ତାଳଚେର, ବୌଦ୍ଧ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଗଞ୍ଜାମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କୋହଲା ପବନ ବହିବ ବୋଲି ଆକଳନ କରାଯାଇଛି। ତେବେ 28 ତାରିଖ ପର୍ଯ୍ୟନ୍ତ ବର୍ଷା ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ, କିନ୍ତୁ ଜୁନ୍ 29ରୁ ଜୁଲାଇ 5 ପର୍ଯ୍ୟନ୍ତ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଦିନଗୁଡ଼ିକରେ ଦୁର୍ବଳ ମୌସୁମୀ ଯୋଗୁଁ ଦିନର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ବୃଦ୍ଧି ପାଇବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।